ସାମାନ୍ୟ କଥାରୁ ମହାଭାରତ। ଗୋରୁ ଛାଡିବାକୁ ନେଇ ଏକ ନାବାଳିକା ଆହତ। ଗୋରୁ କୁନାଣ୍ଡି ଖାଇଗଲା। ତାଙ୍କ ସ୍ତ୍ରୀ ଆସିକି ଝଗଡ଼ା କଲେ, ପୂଜା କଲେ ଯେ ଗୋରୁ ଖାଇଗଲା କୁନାଣ୍ଡି ମାରିକି ହାଣି ଦେବାଟା ଗୋରୁକୁ। ସେଇ ନମ୍ବର ବଡ଼ ଝିଅ କହିଲା ଯେ ଛାଡ଼ ଦିନ ଗୋରୁ ଛାଡ଼ା ହେଇଛି, ଆଉ କିସ କରିବ, ସମସ୍ତେ ଘର ଗୋରୁ ଖାଉଛି ଖାଉଛି ଆଉ କିସ। ସେଇନ କି ମୈଶୋର ପାତ୍ର ଆସିକି ହେଲା କହିଲେ ଛାଡ଼ ଦି ନାହିଁ, ଯେ କୁଦି ଆସିକି ମାରିତେ ଦୌଡ଼ିଲି କହିକି ଦୌଡ଼ି ଆସିଲା। ଦୌଡ଼ି ଆସିଲା ପରେ କହିଲା ଯେ ଦୌଡ଼ି ଆସ ମାରି ଦେବା ଏ ଶୁଳା ହାତ, ସେ କେହି ନାହିଁ ସେ ମାରି ଦେବା ଏ ଛୁଆଙ୍କା। ସେ ମନୋଜ ପାତ୍ର, ପୁଅ କୁନା ପାତ୍ର ଆଉ ଶଙ୍କରା ତା ସ୍ତ୍ରୀ ସବୁ ଦୌଡ଼ିକି ଆସି କଳି ନଦୀ କେଠି ତାକୁ ମୁଁ ସ୍ୱାମୀକି ଧରିନି ଚାଲିଲି, ଶଙ୍କରା ଧରିନି ଚାଲିଲି। କୁକୁନା ମୋ ଛୁଆକୁ ଗାଳି ଫାଟିଆ ଛାତିରେ ବାଡ଼ିଲା, ତା ମାଆ ଆକାରେ କାନ ଧରିକି ଗାଳି ଫାଟିଆ ଦେଇକି ମୋ ଛୁଆ କାନ ଛିଙ୍କିଛି। ଦେଇକି ସେଇ ପରେ ମାରିଦେବା ଏହାଙ୍କ ବଂଶକୁ ମାରିଦେବ ଖାଲି, ସବୁ ଗାଡ଼ି ମାରିକି ଖାଉଛୁ ସମସ୍ତଙ୍କ ପଇସାଟା, ନହେଲେ ମୋ ସ୍ୱାମୀ ଯାଇଛନ୍ତି ଏଫିଆର ଦେବା ପାଇଁ। ହାଣ୍ଡି ଗାଈ ଖାଇଯିବାରୁ ଘଟିଛି ଅଘଟଣ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବଡ଼ାସ ପଞ୍ଚାୟତର ବଡ଼ାସ ଗ୍ରାମରେ ଗାଈ ଛାଡ଼ିବା ଏବଂ କୁଣ୍ଡା ହାଣ୍ଡି ଗାଈ ଖାଇଯିବାରୁ ଏଭଳି ଅଭାବନୀୟ ଘଟଣା ଘଟିଛି। ତେବେ ଏହି ଗ୍ରାମର ମହେଶ୍ୱର ପାତ୍ର ଏହି ଛୋଟ କଥାକୁ ନେଇ 14 ବର୍ଷର ନାବାଳିକା ଝିଅକୁ ଧକ୍କା ମାରିବା ଏବଂ ମାଡ଼ ମାରିବାରୁ ଝିଅ ବର୍ତ୍ତମାନ ଗୁରୁତର ଅବସ୍ଥାରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛି। ତାଙ୍କ ସ୍ତ୍ରୀ ଝୁନା ପାଟିତୁଣ୍ଡ କରିବାରୁ ମୋ ଭଣୀ କହିଥିଲା, କହିଲା ଯେ ଛାଡ଼ ଦିନ ଗୋରୁ ଛାଡ଼ଯିବ। ସେଇନ ମହେଶ୍ୱର ପାତ୍ର କହିଲା, ସେ କହିଲା ଯେ କହିଲା ଛାଡ଼ ଦିନ ଗୋରୁ ଛାଡ଼ଯିବ ମାନେ ତୋର ବାନ୍ଧିବୁନି ସେ ଭାଷା କହିଲା। ସେଇନ ଦେଲେ ଓଡ଼ିଶା ଲୋକକୁ ଡାକିଦେଲା ଆଙ୍କ, ସେଇନ ମୋ ବାପାକୁ ଧରି ଟେକି ନେଇ କଚାଡ଼ି ଦେଇଥିଲେ। ସେଦିନ ମୁଁ ଯାଇଥିଲି ଛଡ଼ିବାକୁ, ଦେଇକି ମୋ ବାପ ମୋତେ ମନୋଜ ପାତ୍ର ପୁଅ ସାଙ୍ଗ ପୁଅ ପୁପୁନ ପାତ୍ର ମୋତେ ମାରିଲେ ତାଙ୍କ ମା ମୋତେ ଗାଲପଟିଆ ମାରିକି ଛିଡ଼ିକି ବେକଙ୍କା ଛାତିର ଅଙ୍କା କାଳେ ବିଧାଙ୍କା ଦେଇ କଚାଡ଼ି ଦେଲେ। ମୁଁ ତାପରେ ମୁଁ ବେହୋସ ହେଇଥିଲି, ମୁଁ ଜାଣିନି ଆଉ ମେଡ଼ିକାଲରେ ଅଛି, ଜାଣିନି ଆଉ କିଛି ହେଲା। ତେବେ ଏହି ସାମାନ୍ୟ କଥା ପାଇଁ ଜଣେ ନାବାଳିକା ଝିଅକୁ ଏପରି ମାଡ଼ ମାରିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।